ଆମକୁ ପାଖରେ ଯେଉଁ ରିପୋର୍ଟ ହେଉଛି 8 ଜଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍, ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡଳରେ ବ୍ଲାଷ୍ଟ ଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେଇ ଅନୁସାରେ ଆମେ ତୁରନ୍ତ ବ୍ୟବସ୍ଥା କରିବୁ। କ'ଣ କରିବୁ ନା, ସେଇଟା ମୁଁ ଗଲାପରେ କମ୍ପାନୀ କର୍ତ୍ତୃପକ୍ଷ ଯିଏ ଅଛନ୍ତି ଆଲୋଚନା କଲାପରେ ମୁଁ ଦେଖିବି ଏବଂ ସେ ଅନୁସାରେ ଆମେ ଆମେ 8 ଜଣ ଭିତରୁ 8 ଜଣ ତ ହସ୍ପିଟାଲରେ ହେଇଛନ୍ତି। 8 ଜଣ ଭିତରୁ ମାନେ ପ୍ରାୟ ଜଣଙ୍କର ଅବସ୍ଥା ଟିକେ ଅତ୍ୟନ୍ତ ଗୁରୁତର ରହିଛି, ଅନ୍ୟ ଜଣଙ୍କ ଅବସ୍ଥା ଯାହା ମୋତେ ସେ ରିପୋର୍ଟ ଦେଲେ ସେମାନେ ମଧ୍ୟ କିଛି ଦିନ ପରେ ସେମାନେ ଠିକ୍ ହେବେ। ସେଇଟା ମୁଁ ଗଲା ପରେ ଜଣାପଡ଼ିବ, ମୁଁ ଡିଟେଲ ଆପଣଙ୍କୁ ମୋ ପ୍ରତିକ୍ରିୟା ଦେବି କ'ଣ କ'ଣ ହେଇଛି। କ'ଣ ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତାର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ କେମିତି ହେଲା ବୋଲି ଆପଣ ନା ସୂଚନା ବର୍ତ୍ତମାନ ମୁଁ ପହଞ୍ଚୁଛି, ଆପଣ ସାମ୍ନାରେ ପହଞ୍ଚୁଛି, ଗଲା ପରେ ମୁଁ ଦେଖିବି ତାଙ୍କୁ ଆଲୋଚନା କଲା ପରେ ମୁଁ ସ୍ପଟ୍ ଭିଜିଟ୍ କରିବି, ଗଲା ପରେ ଆମେ ଦେଖିବା। ନା ମୁଁ ଗଲା ପରେ ମୁଁ ଦେଖିବି, ବର୍ତ୍ତମାନ ଯାଉଛି ଭିତରକୁ, ଗଲା ପରେ ମୁଁ ଦେଖିବି କ'ଣ କ'ଣ ହେଇଛି, କ'ଣ ତାଙ୍କ ଲାପ୍ସେସ୍ କ'ଣ ରହିଲା, କ'ଣ କ'ଣ ସୁବିଧା ଥିଲା। ଦେଖନ୍ତୁ ମୁଁ ଗଲା ପରେ ମୁଁ ମୋର ପ୍ରତିକ୍ରିୟା ଦେବି, ଆସିଲା ପରେ ମୁଁ ତାଙ୍କ କମ୍ପାନୀ ଭିତରକୁ ଗଲା ପରେ ଆଲୋଚନା କଲା ପରେ ଏସ୍ପି ଆସୁଛନ୍ତି, ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ଼୍କ୍ରସ୍ ଯାହା ସାହାଯ୍ୟ ଦେବା କଥା ଆମେ ତୁରନ୍ତ ପ୍ରଧାନମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ଯାହା ସରି ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ବ୍ୟବସ୍ଥା କରିବୁ। ଶୁଣୁଛି 17 ଜଣ ଖଣ୍ଡେ ଇଞ୍ଜୋର୍ଡ଼ ହୋଇଛନ୍ତି, ସମସ୍ତେ ଅଶ୍ୱିନୀ ହସ୍ପିଟାଲକୁ ସିଫ୍ଟ ହୋଇଛନ୍ତି, ମୁଁ ବୁଝିକି ଆସିଲା ପରେ ଡିଟେଲ୍ଟା ଆପଣଙ୍କୁ ଜଣାଇଦେବି କ'ଣ ହେଇଛି। ସାର୍ କେଉଁ ସମୟରେ ହେଲା ଏଇଟା? ଦିନ 11:00 ବାରଟା ବେଳେ ହେଇଥିବ ଯାହା ଖବର, ମୁଁ ଡିଟେଲ୍ ପହଞ୍ଚିଲା ପରେ ଆପଣ କହିପାରିବୁ ଟାଇମ୍ଟା।